ପ୍ଲିଜ୍ ଆପଣ ତ ଆଇନକୁ ସମ୍ମାନ ତ ମୁଁ କରୁଛି, ଆପଣ ବି ସମ୍ମାନ କରିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଲେଡ଼ିଜ୍କୁ ପ୍ଲିଜ୍ ରେସ୍ପେକ୍ଟ ଦେବାର ଶିଖନ୍ତୁ, ଆଉ କାହାର କେମିତି ଘର ବସିବ ସେ ଚିନ୍ତା କରନ୍ତୁ, କାହାର ଘର ପ୍ଲିଜ୍ ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି। ଦେନ୍ ଆଉ ଗୋଟେ କଥା, ଯେହେତୁ ତାଙ୍କେ ନିଜେ କହୁଛନ୍ତି କି ଆମେ ପେସେଣ୍ଟ, ତ ପେସେଣ୍ଟ ତ ଘରେ ରହିବା କଥା, ମାନେ ଯାଇକି କଲେକ୍ଟର ପାଖକୁ ଚାଲୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି। ଆପଣ ମୋ ପାଖରେ ଭିଜୁଆଲ ବି ଅଛି ଯେଉଁଟାକି ଆପଣ ଦେଖିପାରିବେ କି କେମିତି ଯାଉଛନ୍ତି, ଉଠୁଛନ୍ତି, ବସୁଛନ୍ତି। ଆଉ ମୁଁ ତ କେଉଁ ଜିନିଷରେ ଅଭିଯୋଗ କରିନି କି ମାନେ ରାସ୍ତା ନ ଛାଡ଼ିକି ନାହିଁ, ତାଙ୍କେ ତ ତାଙ୍କ ୱେରେ ଯାଉଛନ୍ତି। ଆଉ ଯେଉଁ କହୁଛନ୍ତି କି ଆପଣ ବି ଡିଫରେଣ୍ଟ ମିଡ଼ିଆରୁ ତ ଆପଣ ଶୁଣୁଥିବେ ଗୀତ ଜୋର ଜୋରସେ ବଜେଇକି ଶୁଣୁଛନ୍ତି, ସେତେବେଳେ କ'ଣ ହାର୍ଟ ଆସୁନି କି ଆଜ୍ଞା? ଆଉ ଗୋଟେ ପ୍ରମିଳା ମା, ପ୍ରମିଳା ମା ଆସୁଛନ୍ତି, 5 ଦିନ ପରେ ଆସିଥିଲେ, ମୁଁ ନିଜେ ଆସିଥିଲି। ଯେଉଁଟାକି ଗୋଟେ ଯେଉଁ ଝିଅଟା ସହିତ ତାର ମ୍ୟାରେଜ୍ ଫିକ୍ସ ହେଇଥିଲା ସେଥିଯୋଗୁଁ ମୁଁ ଆସିଲି, ମୋତେ ନ୍ୟାୟ କେମିତି ମିଳିବ, ମୋ ପୁଅକୁ କେମିତି ନ୍ୟାୟ ମିଳିବ ବୋଲି ସେଇଥିପାଇଁ ଆସିଥିଲି। ଆଉ ନାହିଁ କି ତାଙ୍କେ ଯେଉଁ କହୁଛନ୍ତି ଦୀପିକା ଚିହ୍ନି ନାହାନ୍ତି, ଗୋଟେ କଥାରେ କହୁଛନ୍ତି ଦୀପିକାର ଗୋଟେ ଶାଶୁ ଶ୍ୱଶୁରକୁ ଦେଖିଲାନି, ବୁଢ଼ା ଶାଶୁ ଶ୍ୱଶୁରକୁ ବି ଦେଖିଲାନି, ଏଇ ଟାଇପ୍ର ଅଭିଯୋଗ ନିଜେ ନିଜେ ସ୍ୱୀକାର କରୁଛନ୍ତି କି ତାଙ୍କେ ମୋର ଶାଶୁ ଶ୍ୱଶୁର, ମୁଁ ତାଙ୍କର ଶାଶୁ ଶ୍ୱଶୁର ହେବି, ତାଙ୍କେ ମୋର ହେବେ ହେଲେ କି। ବଟ୍ ଆପଣ ଯେଉଁଟା ଆଲିଗେସନ୍ ଲଗାଉଛନ୍ତି ସେ କାହିଁକି ଆପଣ ମିଛ ସତ୍ୱ ଆଲିଗେସନ୍ ମୋ ଉପରେ ଲଗାଉଛନ୍ତି ଅନେସେରୀ? ପ୍ରମିଳା ମା ଯିଏ ଅଛନ୍ତି ତାଙ୍କେ ତ ମୋତେ ସହଯୋଗର ହାତ ବଢ଼ାଇବାକୁ ଆସୁଛନ୍ତି, ନାଇଦର ଘର କାହାର ଭାଙ୍ଗିବାକୁ ଆସୁନାହିଁ, ଯୋଡ଼ିବାକୁ ଆସୁଛନ୍ତି କେମିତି ଗୋଟେ ଆମେ କେମିତି ଗୋଟେ ଗୁଡ୍ ଫ୍ୟାମିଲି ମିଶିକି କେମିତି ରହିବୁ କ'ଣ କରିବୁ, ସେଇ ଜିନିଷ ଗୋଟେ ଝିଅର ଲାଇଫ କେମିତି ବରବାଦ ନ ହୋଇକି ରାସ୍ତା କଡ଼ରେ ନା ନ ପଡ଼ିକି କେମିତି ନିଜର ଗୋଟେ ଫ୍ୟାମିଲି କେମିତି ବଣ୍ଡ ହେବ ସେଇ ଜିନିଷ ତାଙ୍କେ ଚେଷ୍ଟା କରୁଛନ୍ତି। ଆଉ ମୁଁ ବି କହିବାକୁ ଚାହୁଁଛି ଦିନେଶ, ଯେଉଁ ଦିନେଶକୁ ଡକାଯାଉ, ଦିନେଶକୁ ଡକାଯାଏ କି ଯେଉଁ ଆଲିଗେସନ୍ ଆଙ୍କ ଆଣି ଲଗାଉଛନ୍ତି ସିଏ ଯେଉଁ ଲଗାଉଛି, ନିଜେ ଆସିକି ସେ ଜିନିଷର ସମାଧାନର ବାଟକୁ ଦେଉ କି କେଉଁଟା ରାଇଟ୍ କେଉଁଟା ରଙ୍ଗ, ସିଏ ମୋ ଆଖି ଆଗରେ ଆସିକି କହୁ କି ମାନେ ଯେଉଁ ଏଜ୍, ମାନେ ଏଜ୍ କ୍ୟାଷ୍ଟ ଦେନ୍ ଯେଉଁ ଯେଉଁ ଆଲିଗେସନ୍ ସିଏ ବି ମୋତେ ନିଜକୁ ଲଗାଉଛି, କାହିଁକି ଆଗକୁ ଆସିଲେ ତ ସବୁ ଜିନିଷର ସମାଧାନ ହେଇଯିବ। ଆଉ ଗୋଟେ ଦେଖନ୍ତୁ ଯେଉଁ ଆଡଭୋକେଟ୍ ଅଛନ୍ତି ସିଏ ବି କାହିଁକି ଦାଣ୍ଡ ପିଣ୍ଡାରେ ବସିଲେ ପିଣି ଇଲିଗାଲ, କ'ଣ ପାଇଁ ଇଲିଗାଲ? ମୁଁ ନିଜର ପିଲା ପାଇଁ ମୁଁ ଆସିଛି ଏଠି, କୋର୍ଟ ବାଟ ତ କୋର୍ଟରେ ଅଛି, ମନା ନାହିଁ। ଯେତେବେଳେ ଆପଣ ଆପଣ କ୍ଲାଏଣ୍ଟକୁ କ'ଣ ବୁଝେଇ ନଥିଲେ କି ଆଜ୍ଞା କି କୋର୍ଟର ଜିନିଷ କୋର୍ଟରେ ଯେବେ ଛିଡ଼ିବ ସେ ତାପରେ ହିଁ ତୁ ଯାଇକି କାହାକୁ ବାହାହବୁ ନା? ଆପଣ ହିଁ ଏ ଜିନିଷଟା ଶିଖେଇଛନ୍ତି କି ଯେହେତୁ DNA ଟେଷ୍ଟଟା ପଳେଇ ଆସିଛି ତୁ ତୋର ଗୋଟେ ୱେ ମିଳିଯିବ, ତୁ ଆଉ କେଉଁଠି ଯାଇକି କେଉଁଠି ସେଟେଲ୍ ହେଇଯିବ, ଆପଣ କ'ଣ ଏଇଟା ଶିଖେଇଛନ୍ତି କି? ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛି, ଏଇଟା ଆପଣ କ୍ଲାଏଣ୍ଟକୁ କାହିଁକି ଆପଣ ବୁଝେଇଲେନି କି ଗୋଟେ ମାନେ ଯାର ଗୋଟେ ପିଲା ଅଛି, ଗୋଟେ ସ୍ତ୍ରୀ ଅଛି, ସବୁ ଛିଡ଼ିଲା ପରେ ହିଁ ତ ଆଉ କେଉଁ ସ୍ତ୍ରୀକୁ ଆଖି ପକେଇବୁ କି ବାହାହବୁ ଯାହା ବି କରିବୁ, ଆପଣ ଏଇଟା ବୁଝେଇ ପାରିଲେନି? ସେଥିଯୋଗୁଁରୁ ମୁଁ ଏଇଠି ଆସିକି ଧାରଣାସ୍ଥଳୀରେ ବସିଲି, ମୋର ପୁରା ଲିଗାଲି ରାଇଟ୍ ମୁଁ ଅଛି, ମୁଁ ଫିଲ୍ କରୁଛି ହଁ ମୁଁ ମୋର ମୋର ସ୍ତ୍ରୀର ଅଧିକାର ପାଇଁ ମୁଁ ଆସିକି ବସିଛି, ମୁଁ କାହା ପିଣ୍ଡାକୁ ଯାଇକି ବସିନି, ମୋର ମୋ ହଜବେଣ୍ଡର ପିଣ୍ଡାକୁ ଆସିକି ବସିଲି। ନେକ୍ସଟ ଆପଣଙ୍କୁ କହିବାକୁ ଚାହୁଁଛି, ମୋତେ ଯେଉଁ ଚରିତ୍ର ଉପରେ ଆପଣ ଯେଉଁ ଆଲିଗେସନ୍ ଲଗାଉଛନ୍ତି, ପ୍ଲିଜ୍ ଆପଣ ନିଜର ନିଜର ଫ୍ୟାମିଲିର ଗୋଟେ ମାନେ ବରହମପୁର ଯେତିକି ବାସିନ୍ଦା ଅଛନ୍ତି ଆପଣଙ୍କ ଚରିତ୍ର ଉପରେ ପୁରା ସମସ୍ତେ ଜାଣିଛନ୍ତି, ମୁଁ ଆପଣଙ୍କୁ କାହାକୁ ମାନେ କହିବାର କିଛି ଆଉ ଦରକାର ପଡ଼ିବନି। ଆଉ ଗୋଟେ କଥା, ସିଏ ସମାଜସେବୀ, ସମାଜସେବୀର କାମ ହେଉଛି କି କେମିତି କାହାର ଘର ବସିବା, କିଏ ଅସ୍ଥାୟୀ ଅବସ୍ଥାରେ ଥିବେ ତାଙ୍କୁ କେମିତି ରାଇଟ୍ ୱେକୁ ଆଣିବା, ନାଇଁ କି ତାଙ୍କେ ତ ଏମିତି କିଛି କହୁନାହାନ୍ତି। ବହୁତ ଲେଡ଼ିଜ୍ ଅଛନ୍ତି, ବହୁତ ଝିଅ ଅଛନ୍ତି ଯେଉଁଟାକି ମାନେ ସୁଇସାଇଡ଼୍ କରିବାକୁ ଆଟେମ୍ପ୍ଟ କରୁଛନ୍ତି, ତାକି ସେଇ ଜିନିଷରେ ତାଙ୍କେ ଗୋଟେ ହେଲ୍ପ ହେଉଛନ୍ତି ଯେଉଁଟାକି ଆଇଦର ତାକୁ ନ୍ୟାୟ ମିଳୁ ନ ମିଳୁ, ବଟ୍ ଗୋଟେ ୱେ ଗୋଟେ ଦେଖାଉଛନ୍ତି କେମିତି ଆଗକୁ ଲାଇଫ୍ ବଞ୍ଚିପାରିବ। ତ ଏଇଟାରେ କିଛି ମୋତେ ରଙ୍ଗ ଫିଲ୍ ହେଉନି, ଗୋଟେ ଲେଡ଼ିଜ୍କୁ ମାନେ ଗୋଟେ ଲେଡ଼ିଜ୍କୁ ଲେଡ଼ିଜ୍ ସାହାଯ୍ୟ କରୁଛି, ଏଇଟା କ'ଣ ଖରାପ ଜିନିଷ କି? ମୁଁ ଭାବୁନି କି ଏଇଟା ଖରାପ ଜିନିଷ, ମୁଁ ଯେହେତୁ ପ୍ରମିଳା ମା ମୋ ସହିତ ଅଛନ୍ତି, ନେକ୍ସ୍ଟ ଦୀପ ପଟ୍ଟନାୟକ ସାର୍ ଅଛନ୍ତି, ମୋତେ ମୁଁ ନିଶ୍ଚିତ ନ୍ୟାୟ ମିଳିବ। ଆଉ ଗୋଟେ ସାର୍ ଯେଉଁ ଆଡଭୋକେଟ୍ କହୁଥିଲେ କି କିଛି ତୋର ହେଇପାରିବନି, କିଛି ହେଇପାରିବନି, ଆପଣ କେସ୍ ଷ୍ଟାର୍ଟ ହେଇନି, ଆପଣ କ'ଣ ପାଇଁ ଏଣ୍ଡ ହେଇଯିବ ବୋଲି ଆପଣ କେମିତି ଆପଣ ଆପଣ ନିଜେ ନିଜେ ଜଜ୍ ହେଇଯାଉଛନ୍ତି କି? ପ୍ଲିଜ୍ ଆପଣ ତ ଆଇନକୁ ସମ୍ମାନ ତ ମୁଁ କରୁଛି, ଆପଣ ବି ସମ୍ମାନ କରିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଲେଡ଼ିଜ୍କୁ ପ୍ଲିଜ୍ ରେସ୍ପେକ୍ଟ ଦେବାର ଶିଖନ୍ତୁ, ଆଉ କାହାର କେମିତି ଘର ବସିବ ସେ ଚିନ୍ତା କରନ୍ତୁ, କାହାର ଘର ପ୍ଲିଜ୍ ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି।